କହୁଛନ୍ତି ଯେ ମୁଁ ତ କିଛି ଜାଣିନି, ମୁଁ ତ ଶୁଣୁଛି ଆପଣ ମାନେ କହୁଛନ୍ତି ସେଇଟା ମଞ୍ଚରେ ଲାଗାତାର ଆମେ 3 ମାସ ହେଲା ଶୁଣି ଆସୁଛେ। ଏବେ ଆଉ ଶୁଣନି ଏବେ ଆଉ ଶୁଣନି କିଛି ନା କିଛି ସେୟାରିଂ ଅନପେସି ବାବଦରେ ରଖନ୍ତୁ। ଆମେ ଅଲରେଡି ତ ଆମର ଶେଷ ସମୟ ଆସିଲାନି, ଆମେ କେବଳ ଟଙ୍କା ତ ଏବେ ତ ପକେଟ ରୁ ଭରିବା ପାଇଁ ଯାଉଛେ, ତଥାପି ଆମେ ଯଦି ଶୁଣିବା ସବୁବେଳେ ତାହେଲେ କହିବା କେବେ? ଆଉ ସେଇ କଥା ମୁଁ କହୁଥିଲି, ଆଉ ଆପଣ ମାନେ କରନ୍ତୁ, ମଝିରେ ସମୟ ଦେବେ ତ ମୁଁ କହିବି ନିଶ୍ଚିତ ଆରମ୍ଭ କରନ୍ତୁ। ଫଷ୍ଟ ଆମର ରତନ ସାର ନା ରତନ ସାହୁ ରାଜେନ୍ଦ୍ର। ରାଜେନ୍ଦ୍ର ସାହୁ। ପାଠ ତ ମୁଁ ପଢିନି, ସେ ପାଠ ନାଇଁ ପଢିତେ ନାଇଁ ଯାଇକି ଯଦି ଆମେ କଣ ନୁଚିବା ହଉଛେ ଆମେ ଆଉ ପଢି ପାରିବା କାଢୁ। ନାଇଁ ରବୀନ୍ଦ୍ର ସାର୍, ଆମେ କଣ ହଉଛେ ରତନ ଶାସମଲ ଆଉ ରାଜେନ୍ଦ୍ର ସାହୁ ମାନେ ଫାଷ୍ଟ ୱାର୍ଡ କହିଲେ RS ର ସବୁ ହଉଛି ତ ସେଇଥିପାଇଁ ଟିକେ ଅଡୁଆ ହଉଛି ବୋଧେ ଆଉ। ନା ସେମିତି କିଛି ନାହିଁ, ମତେ ବି ଏକରେ ବି ବୟସ ହେଇଗଲାନି ଦେଖା ଯାଉନି, ଆଉ ଦୁଇରେ ବି ପାଠ ବି ମୋର କମ। ଆକ୍ଚୁଆଲି ମୁଁ ପାଠ ପଢିତେ ଯାଇକି ବହୁତ ବଦମାସି କରିଛି, କାହାକୁ ପିଟମି, କାହାକୁ ମାରିମି, କାହା ଗାଣ୍ଡରେ ଛୁଞ୍ଚି ଫୁଡିମି, ଏଇଗୁଡା ମୋର ସବୁ ଥାଏ। ସେଟା ଏବେ ବି ମୁଁ ଉପଲବ୍ଧ କରୁଛି, ବୁଝିପାରିଲେ ସାର୍। ଆଉ ସେ ଆଜ୍ଞା ଗୋଟେ ଆଜ୍ଞା। ମୋର ଭୁଲ। ଏବେ ତ ସାରଙ୍କୁ ମିଟିଂ ଦେଖା ଷ୍ଟାର୍ଟ ଯାଉନି କରନ୍ତୁ ଆମେ। ବୋଲେ ନା ଆଜ୍ଞା ଏବେ ସାରଙ୍କୁ ଦେଖା ଯାଉନି ମାନେ ଦେଖିଲେ ଟଙ୍କା ଆସିବ ବୋଧେ, ଟଙ୍କା ଖାଲି ଗଣିବା ପାଇଁ ଆଉ ତାର ମେଣ୍ଟେନ କରିବା ପାଇଁ ଜଣେ ମାନେ ଲୋକ ଦରକାର ହବ ମୁଁ ଲାଗୁଛି। ତ ନାଇଁ ଶୁଣନ୍ତୁ ତରୁଣ ବାବୁ, ଟଙ୍କା ଗଣିବାର ତୁମର ମାଉସୀ ଶାଶୁ ମାନେ ମୋର ମିସେସ୍ ସେ ଧୁରନ୍ଧର ଅଛି। ସେ ଖାଲି ନେଇକି ଦେଇଦବ ତାକୁ, ସେ ଗଣିବାର ଏକ୍ସପର୍ଟ ଅଛି। ଯେ ଫିସିଂ ରୁ ମୁଁ ଆସିଲେ ବି ସେ 10,000 20,000 30,000 ମାଲିକ ଦିଅନ୍ତି 50,000, ମୁଁ ତାକୁ ଦେଲେ ମୁଁ ଟିକେ ଗଣି ପକା ତ ସେ ଫଟାଫଟ ଗଣିଦିଏ। ମୋଠୁ ଆହୁରି ଏକ୍ସପିରିଏନ୍ସ ଅଛି। ଟଙ୍କା ଗଣିବା ପାଇଁ ଆମର ଲୋକର ଅଭାବ ନାହିଁ। ଥ୍ୟାଙ୍କ ୟୁ। ଆମେ ହୋଷ୍ଟିଂ କତରୁ ପ୍ରଥମେ ମିଟିଂ ଷ୍ଟାର୍ଟ କରିବା, ମଝିରେ ଟିକେ ମୁଁ ପଶିଗଲି, ଖରାପ ଭାବିବେନି କେହି। ଆଜ୍ଞା ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ। ଯାଉ ଟିକେ ପଶିଲେ ବି ଆପଣ ସମସ୍ତଙ୍କୁ ଯାହାବି ବାର୍ତ୍ତା ରଖିଲେ ବୋଧେ ହୁଏ ଭଲ ଲାଗିଲା, କାହିଁକି ନା ମତେ ତ ଭଲ ଲାଗିଲା। ଆଉ ଠିକ ଅଛି, ଆମେ ତ ସମୟ ହେଇଗଲାଣି ମିଟିଂ କି ଆଗକୁ ନବା ପାଇଁ। ତ ସର୍ବପ୍ରଥମେ ମୁଁ ମୋ ପରିଚୟ ଦଉଛି। ମୁଁ ରାଜେନ୍ଦ୍ର ସାହୁ, ଦୁବଲାଗଡିରୁ। ତ ଶୁଭ ସନ୍ଧ୍ୟାରେ ଶୁଭ ଅଭିନନ୍ଦନ, ଜୟ ଜଗନ୍ନାଥ। ଦେଖନ୍ତୁ ସମୟ ତ ହେଇଗଲାଣି ଆମର ଆଟେଣ୍ଡାନ୍ସ ପାଖାପାଖି 19 ଜଣ ହେଇଗଲେଣି। ଏଇ ଶୁଭ ସନ୍ଧ୍ୟାରେ ଆମେ ସମସ୍ତେ ଏକାଠି ହେଇଛେ, ଯାହାକି କିଛି ଶିଖିବା, କିଛି କରିବା ଉଦ୍ଦେଶ୍ୟ ନେଇକି। ତ ସର୍ବପ୍ରଥମେ ଆମର ଯୋଉ ଅଶୋକ ସାର୍, ତାଙ୍କୁ ଧନ୍ୟବାଦ ଦେବି ଆଜି ଏ ପ୍ଲାଟଫର୍ମ ପାଇଁ, କି ମତେ ଆଜି ସୁଯୋଗ ଦବା ପାଇଁ। ତ ଯାହା ହଉ ସମସ୍ତେ ଆମେ ଏଇ ସମୟରେ ସବୁଦିନ ଏକାଠି ହଉଛେ, ଆଉ ବାର୍ତ୍ତା ଆଲୋଚନା ଭିତରେ ରହୁଛେ। ତ ଆପଡେଟ କହିବାକୁ ଗଲେ ଆମର ଧାଡା ସାର୍ କିମ୍ବା ଅଶୋକ ସାରଙ୍କ ପାଖରେ ଯାହା ବି ମିଳିପାରିବ, କାହିଁକି ନା ମୁଁ ଦିନ ସାରା ଆଜି ଟିକେ ବ୍ୟସ୍ତ ଥିଲି। ଆଉ ଆମର ଉଦ୍ଦେଶ୍ୟ କିଛି ଶିଖିବା, ଆଉ କିଛି ପାଇବା, ଆଉ କିଛି ଶିଖେଇବା। ତ ଏ ମଞ୍ଚ ଆମକୁ ଯାହାବି ଶିଖେଇଛି, ବହୁତ ଆଜି ପର୍ଯ୍ୟନ୍ତ ଯାହାବି ଶିଖେଇଛି, ବହୁତ କିଛି ଶିଖେଇଛି, ଯାହାକି ଆମମାନେ ମୋବାଇଲ ରେ ଏତେ ବି କିଛି ନ ଜାଣିଥିଲେ ବି ଧୀରେ ଧୀରେ ସେ ମୋବାଇଲ ରୁ ଆମେ ସବୁ କିଛି ଜାଣିପାରୁଛେ, ଯାହାକି ଆମର କିଛି ଡକ୍ୟୁମେଣ୍ଟ, ଇମେଲ ଆଇଡି ହଉ କିମ୍ବା ଆଉ କୌଣସି ପାସୱାର୍ଡ ହଉ, ଏସବୁ ଆଗରୁ ଆମେ ଯେମିତି କିଛି ଜାଣିନଥିଲେ, ଏଇ ଓନ୍ ପ୍ରସି ମାଧ୍ୟମରେ ଆମେ ସମସ୍ତେ ଧୀରେ ଧୀରେ ଜାଣିପାରୁଛେ। ଯାହାକି କୋଉଟା ଆମ ପାଇଁ ସିକ୍ରେଟ, କୋଉଟା ଆମ ପାଇଁ ଭଲ। ତ ସମୟ ତ ହେଲାଣି, ମୁଁ ଆମ ଅଶୋକ ସାର୍ ଙ୍କୁ କହିବି ସାର୍ ଆସନ୍ତୁ, ଆଉ ଏ ମଞ୍ଚକୁ ଆପଣ ହ୍ୟାଣ୍ଡେଲ କରନ୍ତୁ। ଆଉ ୱେଲକମ୍ ଦ ଅଶୋକ ସାର୍। ଥ୍ୟାଙ୍କ ୟୁ, ଧନ୍ୟବାଦ।
साउंड क्लियर अच्छी तो आज्ञा सर आज्ञा पूरा ओके अछि। क्या क्या सर से बालेश्वर जहाँकि आजिर लिंक जो क्रिएट करिथिबारु एवं बहुत बढ़िया भाव जहाँकि आजिर समस्ते जहाँकि शांति श्रृंखला निजर वक्तव्य रखी पारती तो जनपेसी बालेश्वर मंच रे हमर सबु जहाँकि पार्टिसिपेंट एक्टिव पार्टिसिपेंट बंधु माननकु जहाँकि बधाई जनाऊँची एवं निश्चित भाव में समस्त को जहाँकि जो खुशी दिन आसूची से खुशी दिन रे आपण माने निजर लाइफ रे बहुत बड़ परिवर्तन पाई परिबे ये प्लेटफॉर्म माध्यम रु निश्चित भाव में मु गर्व करुच्ची अनपेसिव रे निश्चित भाव में आम समस्ते जड़ित अच्छे धन्यवाद। तो कहवाई गले देखंतु अपडेट निश्चित भाव में सेमिति किछि भलो अपडेट नाही किंतु जो अपडेट आम पाखे अच्छी से अपडेट रे आपण माने निश्चित भाव में किसी ना किसी निजको अनुमान करि परिबे जे आगो को आमर धीरे धीरे सब किछि हवा पई जाउची समस्ते जे गुटे लक्ष्य समस्ते नहीं कि अछंती जे केमिति आम वालेट को इनकम आसीबो आ केमिति आमे से वालेट रु केमिति अकाउंट को ट्रांसफर करी आमर जो लाइव रे बहुत बड़ जो दुख अच्छी ताकू केमिति आमे धीरे धीरे दूरे दबा जहाँकि किए जे भी जेमिति कर्म करती माने कहया पई गले किए एठी अछंती माने बिजनेस करिसंती किए अछंती कौन सी कंपनी रे काम करूचंती किए हाउस वाइफ अछंती जे एक्स वाई जेड जे कौन सी रे काम करूचंती तथापि हमकु माने इनकम रो नियंत कारण ये जुग अनुसार एमिति खर्च बढ़ी चलची जहाँकि हमकु फैमिली रे जदी इनकम करिया लोक जणे थिबे तो खर्च करिया लोक 4 जण 5 जण रुहंती तेणु निश्चित भाव में ये जो आगामी दिन में खर्च बहुत परिमाण रे बढ़ी जीवा कहया पई गले तो से अनुसार इनकम हमकु करिया पई निश्चित भाव में पड़िबो। तो आमर लक्ष्य जो आमर लक्ष्य समस्तंकर गोटे ही लक्ष्य अछि जे आमे जदि भी एठू किछि ना किछि अल्प स्वल्प इनकम पाइबा तो ताहाले बोधे माने जना पडुची ताहा कि आमर दुखटा दूर हे जिवो। हेलो हेलो अशोक सर हेलो अशोक सर आज्ञा मु क्षमा चाहिबी आपन को टिके ब्रेक कली आज ये बहुत बड़ खुशीर दिन आमर आमर एई अनपेसी बालेश्वर मंच रे स्वयं भगवान भोला महेश्वर पदार्पण करिसंती तो जाऊ भलो लागिला आपण भी देखि परिबे पैनल ले भल लागिबा आपन को भी कंटिन्यू सर। आज्ञा आज्ञा थैंक यू धन्यवाद। निश्चित भाव में जहाँकि आमे आम समस्तंकर मुह को देखि पारुचे किंतु एठी जा हो फोटो माध्यम आमे जहाँकि भगवान रो दर्शन पाइले धन्यवाद। तेणु निश्चित भाव में भल कथा मन पकई देले जे एठी देखंतु कहया पई गले आमे समस्ते जहाँकि आसीचे जो अनपेसिव कंपनी को निश्चित भाव में कंपनी जो नियम अनुसार आमे समस्ते निजको परिवर्तन करि पारुचे। तो मु तो कहबी हमर संजय गिरी सार को तो टिके आपन को खराब लागी पारे किंतु एटा माने मानिया पई पड़िबो आपन को आगामी निश्चित भाव में आज आपण मीटिंग क्लोज परे आपनकर ए जो भगवान रो फोटो रखिचंती आपण सेटू से फोटो को हटेई आपण निजर जाकी पर्सनल आपण फोटो को सेठी देबे जो फोटो जेमिति आपण बैंक रे दउचंती से फोटो को आपण सेठी लगेबे कारण प्रोफाइल टा आपण को नारे अछि भगवान को नारे नाही तेणु आपण रखिचंती तो आपण को अशेष अशेष धन्यवाद। तेणु नेक्स्ट आपण तांको परिवर्तन कर देबे धन्यवाद। तो निश्चित भाव में कहया पई गले देखंतु ये मंच निश्चित भाव में करा जाईची सिखिबार मंच आपण माने समस्ते जानिचंती ये मंच अलखा मंच जेतिक मंच अछि मु तो कहबी आम ये मंच उड़िया रे करा जाउची एवं ये उड़िया रे रहिबा परे भी आमर कोन करा जाउची एठी निश्चित भाव में समस्त को सुजोग दिया जाउची एठी आमर होस्टिंग रो सुजोग दिया जाउची आपण माने निश्चित भाव में एठी जहार भी जेतिक अभिज्ञता अछि कहवा शैली हो
ଆପଣଙ୍କର ନିଶ୍ଚିତ ଭାବରେ ଯଦି କିଛି ନଲେଜ ଅଛି ଆପଣ ଅନପେସିଭ ରେ କିଛି ନଲେଜ ନେଇଛନ୍ତି ତ ବଢିଆ ଭାବରେ ଆପଣ ଅନପେସିଭ ରେ ଆପଣ ଆପଣଙ୍କର ବାଣୀକି ରଖିପାରିବେ। ଏଠି ସମସ୍ତଙ୍କୁ ସୁଯୋଗ ଦିଆଯାଉଛି। ତ ଧନ୍ୟବାଦ। ନିଶ୍ଚିତ ଭାବରେ କହିବା ପାଇଁ ଗଲେ ଯୋଉ ଟପିକ ଉପରେ ଆମେ କଥା ହଉଥିଲେ ସେ ଟପିକ ଉପରକୁ ଯିବା। ଆମେ ସମସ୍ତେ ଗୋଟେ ଲକ୍ଷ୍ୟରେ ଅଛେ ଯେ କେତେବେଳେ ଆମ ୱାଲେଟ ରେ ଇନକମ ଶୋ କରିବ। ତ ମୁଁ ଏବେ କହିବା ପାଇଁ ଯାଉଛି ଆପଣ ମାନଙ୍କୁ ଯେ କାଲି ନିଶ୍ଚିତ ଭାବରେ ବହୁତ ସାରା ଫାଉଣ୍ଡିଂ ବନ୍ଧୁ ମାନଙ୍କର ଯେତେବେଳେ ଯାହାକି ହଠାତ୍ ଆପଣଙ୍କର ଜିରୋ ଯୋଉମାନେ ଟିମ୍ ଅଛନ୍ତି ସେମାନଙ୍କର ୱାଲେଟ ରେ $1.1 ଇନକମ ଶୋ କରିଥିଲା। ଠିକ ଶୋ କଲା ପରେ ସେ ନିଶ୍ଚିତ ଭାବରେ ସେ ପୁଣି ଆପଡେଟ କଲା ପରେ କାଲି ନିଶ୍ଚିତ ଭାବରେ ଆପଡେଟ ଆସିଲା OES ଆପ୍ସ କୁ ଆପଡେଟ ମାରିବା ପାଇଁ ପଡିବ ଅଫିସିଆଲି ଆପ୍ସ କୁ। ତ ଯେତେବେଳେ ଆପଡେଟ କଲା ପରେ ବହୁତ ସାରି ଫାଉଣ୍ଡିଂ ବନ୍ଧୁଙ୍କର କଣ ହେଲା $101 ଶୋ କଲା। ତ ନିଶ୍ଚିତ ଭାବରେ ପୁଣି କଣ ହେଲା କିଛି ସମୟ ପରେ ସେଟା ଗାୟବ ହେଇଗଲା। ତ କହିବା ପାଇଁ ଗଲେ ଏଇଟା ଟେଷ୍ଟ ଚାଲିଛି ଆମ ଫାଉଣ୍ଡିଂ ବନ୍ଧୁ ମାନଙ୍କ ଦ୍ଵାରା ଯେ ଆକ୍ଚୁଆଲି ୱାଲେଟ କୁ ଯାଉଛି ନା ନାଇଁ, ୱାଲେଟ କୁ ଇନକମ ଯାଉଛି ନା ନାଇଁ ଟେଷ୍ଟ ଦ୍ଵାରା ଆମର କମ୍ପାନୀ ଜାଣି ପାରିଲା ଯେ କ୍ଲିୟର ହଁ ବହୁତ ବଢିଆ ଭାବରେ ଟେଷ୍ଟ ସକ୍ସେସ ହଉଛି ସମସ୍ତଙ୍କର ଯାଉଛି। ତେଣୁ ଆପଣ ମାନେ ପୁରା ରେଡି ରୁହନ୍ତୁ। ଇଏ ଯୋଉ ଟେଷ୍ଟରେ ଆପଣ ମାନେ ଦେଖିବା ପାଇଁ ପାଇଲେ ଯେ ୱାଲେଟ ରେ ଆସୁଛି ଇନକମ ତ ଶୋ କରୁଛି ତ ନିଶ୍ଚିତ ଭାବରେ ଆପଣ ମାନଙ୍କର ବି ଆଉ ମାନେ କହିବା ପାଇଁ ଗଲେ ପୁରା ପାଖେଇ ଆସିଛି ସମୟ ଆପଣ ମାନଙ୍କର ୱାଲେଟ ରେ ବହୁତ କିଛି ଇନକମ ଶୋ କରିପାରେ। ନିଶ୍ଚିତ ଭାବରେ ଏଇଟା ଯାହାକି ଆପଣ ମାନେ ଅଳ୍ପ ଦିନ ମଧ୍ୟରେ ଆପଣ ଦେଖିବା ପାଇଁ ପାଇବେ। ଏବଂ କହିବା ପାଇଁ ଗଲେ ଯେ ଯୋଉ ଆପ୍ସ ଆମର ଅଫିସିଆଲି ଆପ୍ସ OES ଅଫିସିଆଲି ଆପ୍ସ ଯୋଉମାନେ ବି ଡାଉନଲୋଡ ଆମର ଆପ୍ସ କୁ ଇଏ କରିନାହାନ୍ତି ଆପଡେଟ କରିନାହାନ୍ତି ତ ମୁଁ ମିଟିଂ ମାଧ୍ୟମରେ ସେମାନଙ୍କୁ ରିକ୍ୱେଷ୍ଟ କରିବି ଆପଣ ମାନେ ସେଇଟାକୁ ଟିକେ ଆପଡେଟ କରିନେବେ ସମସ୍ତଙ୍କୁ। ନେକ୍ସଟ ରହିଲା ଯେ ଯୋଉ ଇମ୍ପୋର୍ଟାଣ୍ଟ କଥା ନିଶ୍ଚିତ ଭାବରେ ଏବେ କହିଲି ଯେ ଆପଣ ମାନଙ୍କର ସରି କଲ ଆସି ଯାଇଥିଲା ତେଣୁ ସେଇଥିପାଇଁ ମୁଁ କଲ କାଟିବା ପାଇଁ ପଡିଲା ମତେ। ତ କହିବା ପାଇଁ ଗଲେ ଦେଖନ୍ତୁ ଆପଣ ମାନଙ୍କର OES ପ୍ରୋଫାଇଲ କୁ ଯାଇକି ଆପଣ ମାନେ ନିଜର ସବୁ କିଛି ବାଇଡାଟାକୁ ଥରେ ଥରେ ମଝିରେ ମଝିରେ ଚେକ୍ କରିବେ। ଏଇଟା ବି ନିହାତି ଇମ୍ପୋର୍ଟାଣ୍ଟ କଥା। ଏବଂ କହିବା ପାଇଁ ଗଲେ ମେନ୍ ପଏଣ୍ଟ ଏବେ ଚାଲିଛି ଯୋଉଟା ଯେ ଯୋଉମାନେ ବି ୱିଡ୍ରାଲ ମାରିଥିଲେ ଆମେ ତ ଏ ଯୋଉ ମିଟିଂ ମାଧ୍ୟମରେ କହୁଛି ଆମର 24 ପାର୍ଟିସିପେଣ୍ଟ ଅଛନ୍ତି ସେଥିରୁ ଯୋଉମାନେ ବି ୱିଡ୍ରାଲ ମାରିଛନ୍ତି ତ ସେମାନଙ୍କୁ କହିବା କଥା ହେଲା ଯେ ଆପଣ ମାନେ ନିଶ୍ଚିତ ଭାବରେ ଟିକେ ସଜାଗ ରହିବେ। ହେଇପାରେ ଆପଣଙ୍କର ମେଲ ଏବଂ ଅମେଲ କୁ ନିଶ୍ଚିତ ଭାବରେ ଭେରିଫାଇ ଆସିବ ଆଉ ସେଇଟା ସକ୍ସେସ ହେଲା ପରେ ଆପଣଙ୍କର ଆକାଉଣ୍ଟ କୁ ଇନକମ ଯିବ। ଆଉ ସେଇଟା ଆଜି ଆସିନି କାଲି ଆସିପାରେ ନିଶ୍ଚିତ ଭାବରେ। ତେଣୁ ଆପଣ ଟିକେ ସଜାଗ ରହିବେ ଏଇଟା ଯାହାକି ସବୁବେଳେ ମିଟିଂ ରେ ବି କୁହାଯାଉଛି ଏବଂ ଆପଣ ମାନେ ୟୁଟ୍ୟୁବ ଭିଡିଓରେ ବି ଦେଖୁଛନ୍ତି ନଗମା ମ୍ୟାଡାମ ଏବଂ ଯୋଉମାନେ ବି ଭିଡିଓ ପୋଷ୍ଟ କରୁଛନ୍ତି ସେମାନେ ବି କହୁଛନ୍ତି। ତ ନେକ୍ସଟ ରହିଲା ଯେ ଆମେ ସମସ୍ତେ ଯାହାକି ଏବେ ଆମର ବ୍ୟାକ୍ ଅଫିସ କୁ ଚେକ୍ କରିବା। ହେଇପାରେ ଯୋଉମାନଙ୍କର ୱାଲେଟ କୁ ଇନକମ ଆସିନି ତାଙ୍କର ବି ମେଲ କୁ ଭେରିଫାଇ ଆସିପାରେ। ତ ଆପଣଙ୍କର ବି ଯଦି ଭେରିଫାଇ ଆସିଲା ଯେ ସେ ଭେରିଫାଇ ମାନେ ମାଗୁଛି କଣ ଯେ ଆପଣଙ୍କର ଆକ୍ଚୁଆଲି ଏ ମେଲ ଟା ଆପଣଙ୍କର ତ ଏବଂ ଓମେଲ ଟା ବି ଆପଣଙ୍କର ତ ଏଇଟା ୟେସ୍ ନା ନୋ ଏଇଟା ଆପଣଙ୍କୁ ପରମିଶନ ମାଗୁଛି। ଯଦି ଆପଣ ୟେସ୍ କ୍ଲିକ କଲେ ତ ତାହେଲେ ଜାଣିଥାନ୍ତୁ ସେ ଜାଣିନେଲେ ଯେ ହଁ ଏଇଟା ସକ୍ସେସ। ତେଣୁ ଆପଣଙ୍କର ସୁନ୍ଦର ଭାବରେ ଆପଣଙ୍କର ୱାଲେଟ କୁ ଇନକମ ଶୋ କରାଇଦବ। ତ ହେଇପାରେ ଇଏ ଜିରୋ ଟିମ୍ ବାଲା ମାନଙ୍କର ଯୋଉମାନଙ୍କର ବି ଇନକମ ଆସିନି ସେମାନଙ୍କର ବି ଭେରିଫାଇ ହେଇପାରେ। ତେଣୁ ଆମେ ସବୁବେଳେ ପାଇଁ ଇଏ ସତର୍କ ରହିବା। ଏବେ ଲାଷ୍ଟ ସିଚୁଏସନ ମାନେ କହିବା ପାଇଁ ଗଲେ ଆମ ସମସ୍ତଙ୍କର ଯୋଉମାନଙ୍କର ପ୍ୟାକେଜ ବାଇ କରିଥିଲେ $143 ଅଲରେଡି ଆଜି ଶେଷ ଦିନ ଯାହାକି ପ୍ୟାକେଜ ବାଇ ର ଶେଷ ଦିନ ଅଲରେଡି ସେଠି ଦେଖେଇ ଦେଇଛି ଯେ ଆମର ପ୍ୟାକେଜ ର ସରି ଯାଇଛି ରେଡ କଲର ରେ ଦେଖେଇ ଦେଇଛି ଅଲରେଡି। ଏବଂ କହିବା ପାଇଁ ଗଲେ ଏସଆର ବି ଜାଣି ସାରିଲେଣି ଯେ ସମୟ ସରିଯାଇଛି ତୁରନ୍ତ ଆମ ସମସ୍ତଙ୍କ ଫ୍ୟାମିଲିର ମେମ୍ବର ମାନଙ୍କର ୱାଲେଟ କୁ ଆମକୁ ଇନକମ ଦବା ପାଇଁ ପଡିବ। କାରଣ ପୁଣି ଓ କନେକ୍ଟ କୁ ପ୍ୟାକେଜ ବାଇ ସେମାନେ କରିବେ। ତେଣୁ ନିଶ୍ଚିତ ଭାବରେ ତା ପାଇଁ ବି ସାର୍ ବ୍ୟସ୍ତ ଅଛନ୍ତି। ନିଶ୍ଚିତ ଭାବରେ
आपण माने पूरा रेडी केतेबेले भी आसी पारे तेणु कहिया पई गले आपण माने पूरा मस्ती रे रुहंतु मस्ती रे झुमंतु जे हाँ समय आसी जाइछि आमे पूरा रेडी रहिबा एवं कहिया पई गले बहुत सारे फाउंडिंग बंधु आज पर्यंत सेमाने एक्टिव नहांती सेमाने सतरे भी केतेबेले मीटिंग अटेंड करूचंती किंतु आईडी प्रति जत्न नौ नांती मु तांको रिक्वेस्ट करिवि जेतेबेले भी आपण आईडी खोलुचंती आपण आईडी को लॉग आउट करिवे एवं जेतेबेले भी आपण आपणकर आईडी खोलुचंती लक्ष्य करिवे जे आपणकर आईडी रे साधा पासवर्ड अछि ना कोन जदि साधा पासवर्ड अछि पूरा सुविधा पासवर्ड अछि तांको टिके जटिल करिया पई चेष्टा करिवे कारण ये सिचुएशन एबे निश्चित भाବରେ हमर हैकर प्रति नजर को आसीबो सेमाने समस्ते जानिचंती जे अनपेसी पूरा पाखे आसी सबुदिन मीटिंग रे हमें आलोचना करूचे जे अनपेसिव रे जो माने जॉइन करिचंती सेमाने आगो को तार लाइफ पूरा चिंगालाला माने कोन झकास तेनो पूरा परिवर्तन होवा पई जाउची आ जदि एही समय रे बहुत सारी फाउंडिंग बंधु कोन करछन तांकर आईडी को एते पर्यंत मोबाइल को आनी नाहंती जो माने भी आनी नाहंती ताले सेमाने बहुत प्रॉब्लम रे पड़िवे कारण सेमानकर आज पर्यंत 100-700 करिथिबो कि $10 शो करिथिबो यूजर थिबे सेमाने जानिचंती किंतु जो बंधु माने एक्टिव अछंती तांको मु कहिबी आपण भूल रे भी आपण को आईडी को काहा को दवा पई चेष्टा करिवे नाही एवं भूल रे भी आपणकर आईडी केतेबेले जदि खोलुचंती खुला रखिबे नाही ताको लॉग आउट करिवे एटा पूरा मने रखिबे समस्त को मु कहूची हेई पारे आपणको आज राती एवं काली दिन कि गुटे दिन 2 दिन मध्यरे हेई पारे आपणकर वॉलेट रे इनकम शो करिवो जेतेबेले इनकम शो करिवो केते तो इनकम शो करिवो मु कहि पारेनी किंतु आपणकर पैकेज बाय परे भी आपण विड्रॉल मारी परिबे इनकम आसीबो तेणु आपण माने पूरा रेडी रहंतु निश्चित भाବରେ ता प्रति जत्नवान हुअन्तु धन्यवाद तो मु मोर बाणी को एठी विराम दउची नेक्स्ट हमर अध घंटे रे बहुत सारे आज न्यू पार्टिसिपेंट आसीचंती तांको हमें कांग्रेचुलेशन जा कि ये मंच को डाकिबा आ तांकर जा कि परिचय नबा कारण हमर ये गोटे अलखा फैमिली एवं माने नुआ प्लेटफॉर्म निश्चित भाବରେ बालेश्वर जहा कि हमर अनपेसी बालेश्वर मंच रे जो बंधु माने आसंती तांको हमें वेलकम करू निश्चित भाବରେ तो आज बहुत खुशी लागुची आज राजेंद्र साहू सर बहुत बढ़िया भाव में उड़िया रे हमर जहा कि ग्रुप रे लिखी थिले आ उड़िया पढ़ी निश्चित भाव में से मीटिंग को आसीचंती मु आशा करिवि तो धन्यवाद देवी जदि आपण आज मीटिंग को आसीचंती तो प्रत्येक दिन चेष्टा करिवे 6टा समय टिके टाइम दवा पई कारण आपण जानिचंती ये समय रे आमे जदि पछगुंचा दबा सिखिबार जो आशा को जदि आमे बंद कर दबा बाट को बंद करवा ताले आगो को आपण बहुत प्रॉब्लम रे पड़ी परिवे तो ये मंच माध्यम रे बहुत कथा आपण जानि पारंती सिखि पारंती एवं आपण सिखिले आपण अन्य फाउंडर बंधु मानन को जदि पाखा पाखी जो माने को आपण आनिचंती तांको कहि परिवे निश्चित भाव रे ए मीटिंग माध्यम रे जा कि आपण मानन को जणै दिया जाउची तो एबे मु ये मंच को डाकिया पई चाहूची आम मंच रे जा कि कहिया पई गले एनर्जेटिक माने एक्साइटमेंट जबरदस्त जहा कि बाणी रखंती हमर हरे कृष्ण धाड़ा सर आपण सुनी परछन जदि आपण आसंतु ए मंच को आ आपनकर एक्सपीरियंस आपनकर जहा कि परिचय दियंतु धन्यवाद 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 अशोक सर मो आवाज क्लियर अछि सर आज्ञा क्लियर अछि पूरा क्लियर धन्यवाद प्रथमे तो कहबी कि आज मु बहुत खुशी जे आज आम बालेश्वर अनपेसी बालेश्वर मंचर जे 25 जन फंडिंग बंधु को आमे पाइचु से मु बहुत बहुत कंग्रेचुलेशन समान जहाँ भी आज जो बालेश्वर अनपेसी बालेश्वर मंचर जी आम फाउंडिंग बंधु अच्छा समस्त मोर शुभ संध्या एवं शुभेच्छा तो आशा तो करुच्ची आपण मैंने समस्ते भलरे थे एवं खुशी रे ही थे बा वर्तमान समय एटा खुशी रे रहिबा ही दरकार कारण वर्तमान आमे जो बिजनेस अर्थात कहबा गले अनपेसिव गोटे बिजनेस एटा जो बिजनेस रे आमे आगे जाइचु से बिजनेस हमर जो 2 वर्ष 3 वर्ष 4 वर्षर अपेक्षार अंत घटिबा को जाउची आपण माने निश्चिंत रे रहंतु एवं खुशी रे रहंतु
ମୋର ଏତିକି ହଉଛି କହିବା। ଆଉ ଯୋଉଟା କହିଲେ ଆମର ଅଶୋକ ସାର୍, $101 $101 ତ ଏଟା ଶୋ କରିଛି। କିଛି କିଛି ଫାଉଣ୍ଡିଂ ବନ୍ଧୁ ମାନଙ୍କୁ ଶୋ କରୁଛି, ପୁଣି କିଛି ଫାଉଣ୍ଡିଂ ବନ୍ଧୁଙ୍କୁ ମଧ୍ୟ ଶୋ କରିନାହିଁ। କାରଣ ଏଟା ସାର୍ ଟ୍ରାଏଲ ନଉଥିଲେ। ଯେମିତି ଆମେ ଧରାଯାଉ ଆମେ ଗୋକୁଳ ବାବୁଙ୍କ ପାଖକୁ ଗୋକୁଳ ବାବୁ କହିଲେ ଯେ ହରେକୃଷ୍ଣ ସାର୍ ମୋତେ 10,000 ଟଙ୍କା ଦିଅନ୍ତୁ ନା, ଗୋଟେ ନିହାତି ଦରକାର। ଠିକ ଅଛି ସାର୍, ଆପଣ ଚିନ୍ତା କରନ୍ତୁ, ମୁଁ ପଠେଇ ଦଉଛି। ତ ସେଇ 10,000 ଟଙ୍କା ପଠେଇବା ଆଗେ 1 ଟଙ୍କା ମୁଁ ଛାଡିଦେଲି ତାଙ୍କ ଆକାଉଣ୍ଟକୁ। ଗୋକୁଳ ବାବୁ ଆପଣ ଦେଖନ୍ତୁ ନା, 1 ଟଙ୍କା ମୁଁ ଏବେ ଛାଡିଲି, ଯାଇଛି ନା? ଆଜ୍ଞା ହଁ ସାର୍, ଆସିଯାଇଛି। ତାପରେ ଆମେ 10,000 ଟଙ୍କା ଛାଡିଦେଲି। ସେମିତି ଏଟା ଗୋଟେ କଥା, ସେଇ ପ୍ରକାର କଥା ଏଟା ସାର୍ ଦେଖିଦେଲେ। କାରଣ ସମସ୍ତଙ୍କ ୱାଲେଟ କୁ ପଇସାଟା ଯୋଉ ମୁଁ ଟ୍ରାନ୍ସଫର କରୁଛି, ଫାଉଣ୍ଡିଂ ବନ୍ଧୁ ମାନେ ପାଇପାରୁଛନ୍ତି କି ନାହିଁ ସେଇଟା ସେ ଟେଷ୍ଟିଂ କରିନେଲେ। ସେଟା ଟ୍ରାଏଲ ପିରିୟଡ। ଏଟା ଆପଣ ଜାଣିଛନ୍ତି, ଟ୍ରାଏଲ କରିନେଲେ ଯେ ହଁ ୱାଲେଟ ରେ ଆମେ ଯୋଉ ଆଗାମୀ ଦିନରେ ଆମେ ଯୋଉ ୱାଲେଟ ରେ କମିଶନ ହଉ, ଟ୍ରାଫିକ ହଉ, ଯୋଉ ସବୁ ଆମେ ଡିଷ୍ଟ୍ରିବ୍ୟୁସନ କରିବୁ, ତ ସେଟା ସକ୍ସେସଫୁଲ ହେଇପାରିବ କି ନା ସେଟା ସେ ଟ୍ରାଏଲ ନେଲେ। ତ ଦ୍ୱିତୀୟତଃ ଆଉ ଗୋଟେ କଥା ହଉଛୁ, ଯୋଉଟା ଆମେ ଭାବୁଛେ ମନର, ଯୋଉଟା ଆମେ ଆପଣ ମାନେ ସମସ୍ତେ ଯୋଉଟା ମନର ଭାବୁଛେ, ଆଉ କିଛି ନହେଲେ ବି ଦବ ଦବ କହୁଛି, ଯଦି 10-20 ହଜାର ଦେଇଦିଅନ୍ତ ନା, ଓହ ଆମେ କେତେ ଉପକାର ପାଇଥାନ୍ତୁ। ଓହୋ, 10,000 ଆସିବ ନା 20,000 ଆସିବ ନା ଲକ୍ଷେ ଆସିବ, କେତେ ଆସିବ ସାର୍? ପ୍ରଥମ ପହିଲାଟା ଆମେ ଯୋଉ ଡିସ୍କସନ ହଉଛେ ଭିତରେ ଯୋଉ ଆମେ ଫାଉଣ୍ଡିଂ ବନ୍ଧୁ ମାନଙ୍କ ସହିତ ଭିତରେ ଆଲୋଚନା କରୁଛେ, ଆଜ୍ଞା ମୁଁ ଆପଣ ମାନଙ୍କୁ କହିଦେଲି, ଆମେ ଯାହା ଆଶା କରୁଛୁ ଆଶାର ବହୁତ ଉପରେ ହିଁ ଆମେ ଆମାଉଣ୍ଟ ଦେଖିବାକୁ ପାଇବୁ। ତ ସେଦିନ ଆଉ ବେଶୀ ଦିନ ନୁହେଁ, ଆମକୁ ଧୈର୍ଯ୍ୟ ଧରତେ ପଡିବ। ମୁଁ ଆପଣଙ୍କୁ କାଲି ବୋଧେ କହୁଥିଲି, ବା ପ୍ରାୟ ମଧ୍ୟ କହିଥାଏ ମୁଁ, କାରଣ ଏଇ ଫେବୃଆରୀ ମାସଟା ହିଁ ଆମର ମାନଙ୍କ ପାଇଁ ଗୋଟେ ଜବରଦସ୍ତ ମାସ ହବ। ମୁଁ ଆଶା ରଖୁଛି, ଏଟା ମୋର ବ୍ୟକ୍ତିଗତ ମତାମତ। ଏଟା କେହି ଫାଉଣ୍ଡର ବନ୍ଧୁ ମାନଙ୍କୁ ମୁଁ ଶୁଣି ନାହିଁ କି କୋଉ ୟୁଟ୍ୟୁବରୁ ମୁଁ ଶୁଣିକି କହିନାହିଁ। ମୋର ଯାହା ଆଶା, କାରଣ ସାର୍ ଯାହା କାମ କରୁଛନ୍ତି ବ୍ୟାକ୍ ସାଇଡରେ ଆମର ମାନଙ୍କର ପାଇଁ, ଏଟା ହଉଛି ଆମର କେବଳ ସେ ଆମ ମାନଙ୍କ ପାଇଁ ହିଁ କରୁଛନ୍ତି। ତେଣୁକରି ଆମେ ସମସ୍ତେ ପଜିଟିଭରେ ରହିବା, ପଜିଟିଭର ସହିତ କାମ କରିବା, ଏବଂ ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତି ଦବା ଏବଂ ନବା, ଏଇ ଆଶା ରଖି ଆଜିର ବାଣୀକୁ ମୁଁ ଏଇଠାରେ ବିଶ୍ରାମ ଦଉଛି। ଅନେକ ନୂଆ ଫାଉଣ୍ଡରିଂ ବନ୍ଧୁ ମାନେ ଅଛନ୍ତି, ଆଶା ରଖିବି କି ଅଶୋକ ସାର୍ ସେମାନଙ୍କୁ ବର୍ଗପଞ୍ଚକୁ ଆଣିବେ, ଏବଂ ସେମାନଙ୍କର କିଛି ବି ହେଲେ, ଯଦି 2 ମିନିଟ 1 ମିନିଟ ହେଲେ ବି କିଛି କିଛି ସେମାନଙ୍କର ସେୟାରିଂ ରଖିବା ଉଚିତ ବୋଲିକି ମୁଁ ମନେ କରୁଛି। ଥ୍ୟାଙ୍କ ୟୁ। ହୋଷ୍ଟ ଟୁ ଅଶୋକ ସାର୍। ଅଶୋକ ସାର୍ ବ୍ୟସ୍ତ ଅଛନ୍ତି ନା କଣ? ସେ ଇଏ କିଛି ତାଙ୍କର ଠିକ ଅଛି, ସାଉଣ୍ଡ ଠିକ ଅଛି, ଠିକ ଅଛି, କୁହନ୍ତୁ ସାର୍। ଆଜ୍ଞା ଆଜ୍ଞା, ମୁଁ ଗୋଟେ କଥା ଭୁଲି ଯାଇଥିଲି। ରତନ ବାବୁ, ମୋର ସାଉଣ୍ଡ କ୍ଲିୟର ଅଛି ତ? ଆଜ୍ଞା ଆଜ୍ଞା, ଆପଣଙ୍କ ସାଉଣ୍ଡ କ୍ଲିୟର ଅଛି। ଆଜ୍ଞା ଆଜ୍ଞା। ଆଉ ଗୋଟେ କଥା ମୁଁ ଭୁଲିଗଲି, କଣ ନା ଆପଣ ମାନେ ସମସ୍ତେ କେହି ଓଏସ୍ ଚେକ୍ କରୁଥିବେ, ଆଇଡି ଖୋଲିଲା ମାନେ ପରକୁ ଆଗାମୀ ଦିନ ତ ଆମର ଭଲ ଆସୁଛି, ଭଲ ହିଁ ହବ। କିନ୍ତୁ ଏହାରି ଭିତରେ ଆଉ ଗୋଟେ ଯୋଉ ଆମର ସଫ୍ଟୱେୟାର ପ୍ରଡକ୍ଟ ଓ ଟ୍ରାକର, ମୁଁ ଏଟା ପ୍ରତ୍ୟକ୍ଷ, ମୁଁ ଯେତେବେଳେ 3ଟା 3:30 3ଟା 4ଟା ପାଖରୁ ଶୋଇ ତ ଯାଇଥିଲି, ଉଠିକି ଯେତେବେଳେ ଆଇଡି ଖୋଲୁଛି ଓ ଟ୍ରାକର ନଥିଲା। ଠିକ ସକାଳୁ ଭୋର 4ଟା ବେଳେ ଖୋଲିଥିଲେ ଓ ଟ୍ରାକର ଥିଲା, କିନ୍ତୁ ଦିନ 3ଟା 4ଟା ବେଳେ ଖୋଲା ବେଳକୁ ଓ ଟ୍ରାକର ଆମ ଇଏ ଡ୍ୟାସବୋର୍ଡ ଉପରେ ଶୋ କରୁନାହିଁ। କିନ୍ତୁ ପୁଣି କିଛି ସମୟ ପରେ, ଅର୍ଥାତ୍ ଠିକ 5:40ରୁ 45 ଭିତରେ ମୁଁ ଗୋକୁଳ ବାବୁ ଦୋକାନକୁ ଗଲି, ଯେତେବେଳେ ଆଇଡି ଖୋଲିଦେଲେ, ମୁଁ ଦେଖିବା ଓ ଟ୍ରାକର ଅଛି କି ନାହିଁ, ପୁଣି ଓ ଟ୍ରାକର ନାହିଁ, ସେଠୁ ଭିନିଶ ହେଇଯାଇଛି। ତାମାନେ ଓ ଟ୍ରାକର ଅତି ଶୀଘ୍ର ଆସିବା ପାଇଁ ଯାଉଛି। ଆପଣ ମାନେ ନିଶ୍ଚିନ୍ତ ରୁହନ୍ତୁ, ଆଗକୁ ବହୁତ ପ୍ରଡକ୍ଟ ଅଛି। ଏ ତ ମାତ୍ର ଓକନେଟ ଗୋଟେ ପ୍ରଡକ୍ଟ ଆମେ ପରଚେସ କରିଛୁ, ଗୋଟେ ପ୍ରଡକ୍ଟ ନେଇ ଆମେ ଏତେ ଖୁସି। ଯେତେବେଳେ ସବୁ ପ୍ରଡକ୍ଟ ଆସିଯିବ, ତ ଆମେ ସେତେବେଳେ କଣ କୋଉ ଜାଗାରେ ଯାଇକି ପହଞ୍ଚିବୁ, ସେତେବେଳେ କେହି କଳନା ବି କରିପାରିବେ ନାହିଁ। ଧନ୍ୟବାଦ। ଅଷ୍ଟୁ ରାଜେନ୍ଦ୍ର ସାର୍।
ଧନ୍ୟବାଦ ଧାଡା ସାର୍। ଆପଣଙ୍କର ଏ କଥା ଆମ ମାନଙ୍କର ପାଇଁ ବହୁତ ଖୁସି କଥା। ଆଉ କାହିଁକି ନା କମ୍ପାନୀର ନିହାତି ଭାବରେ ବହୁତ ସ୍ପିଡିରେ କାମ ଚାଲିଛି, ସେଥିପାଇଁ ଏ ପ୍ରୋବ୍ଲେମ ବୋଧେ ଆସୁଛି। ତ ମୁଁ ବର୍ତ୍ତମାନ ଡାକିବାକୁ ଚାହୁଁଛି ଆମର ତରୁଣ ଜେନା ସାର୍, ଆପଣ ମଞ୍ଚକୁ ଆସିକି ଆପଣଙ୍କର ବାଣୀ ରଖନ୍ତୁ। ୱେଲକମ୍ ତରୁଣ କୁମାର ଜେନା ସାର୍। ଥ୍ୟାଙ୍କ ୟୁ ରାଜେନ୍ଦ୍ର ସାର୍, ମତେ ଶୁଣି ପାରୁଛନ୍ତି? ହ୍ୟାଲୋ ତରୁଣ ବାବୁ, ଆଜ୍ଞା ସାର୍। ମୁଁ ଟିକେ ଆପଣଙ୍କୁ ଟିକେ ରୋକିଦେଲି। ତ ମୋର କହିବାର ହଉଛି କି ଅଶୋକ ସାର୍ ପ୍ରାୟ ବ୍ୟସ୍ତ ରହୁଛନ୍ତି। ଆପଣଙ୍କର ବାଣୀ ସହିତ ଆପଣ ଟିକେ ମଞ୍ଚକୁ ପରିଚାଳନା କରିବେ, ମୁଁ ରଖିଦିଅନ୍ତୁ। ସାର୍ ଧନ୍ୟବାଦ। ମୁଁ ଭାବୁଛି ରାଜେନ୍ଦ୍ର ସାର୍ ଆଜି ହୋଷ୍ଟିଂ କରୁଛନ୍ତି, ପୁରା ମଞ୍ଚକୁ ଚଲେଇଲା ଭଳିଆ କ୍ୟାପାବିଲିଟି ତାଙ୍କର ଅଛି, ସେ ଚଳେଇ ପାରିବେ, କିଛି ଅସୁବିଧା ନାହିଁ। ମୁଁ ତ ଏଇ କଥା କହିବା ପାଇଁ ଯାଉଥିଲି ଯେ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଆଜି ଆମର ମିଟିଂ ରେ 24-25 ହେଇଗଲେ, ସବୁଠାରୁ ଅଧିକ ହେଇଥିଲେ ଆମର ରବୀନ୍ଦ୍ର କୁଚାଲ ସାର୍ ମିଟିଂ କରିଥିଲେ, ସେଇଦିନ ସବୁଠାରୁ ଅଧିକ ହେଇଥିଲେ, 26 ପର୍ଯ୍ୟନ୍ତ ଯାଇଥିଲା। ତ ଆଜି ମଧ୍ୟ 25 ପର୍ଯ୍ୟନ୍ତ ଯାଇଛି। ତ 2 ନମ୍ବରରେ ରହିଲେ ରାଜେନ୍ଦ୍ର ସାର୍, ତ ଧନ୍ୟବାଦ। ତ ମୁଁ ଭାବୁଛି ଆମର ଅଶୋକ ସାର୍ କିମ୍ବା ହରିକୃଷ୍ଣ ସାର୍, ରବୀନ୍ଦ୍ର ସାର୍, ଏଇ ଟାଇପ ରେ ଆମେ ମାନେ ସମସ୍ତେ ସବୁଦିନ କିଛି ନା କିଛି ନିହାତି କହୁଛେ। ତ ଆଜି ଯେତେବେଳେ ଆମର ଅଶୋକ ସାର୍ କହିଲେ ଯେ ନୂଆ ଫାଉଣ୍ଡର ବନ୍ଧୁ ମାନେ ଆସିଛନ୍ତି, ତ ଟିକେ ସେମାନଙ୍କଠୁ ପରିଚୟ ନେଇଲେ ଭଲ ହୁଅନ୍ତା। ତ ଅଶୋକ ସାର୍ ମଧ୍ୟ କହିକି ଯାଇଥିଲେ, ତ ସେଇଥିପାଇଁ ମୁଁ ନିବେଦନ କରିବି ଆମର ରାଜେନ୍ଦ୍ର ସାରଙ୍କୁ, ସାର୍ ଆମର ନୂଆ ଫାଉଣ୍ଡର ବନ୍ଧୁ ମାନେ ଯେମାନେ ଆସିଛନ୍ତି ତାଙ୍କଠୁ ଟିକେ ପରିଚୟ ଯଦି ନେଇପାରିବେ ଟିକେ ଭଲ ହବ ସାର୍। ଆଜ୍ଞା ନିଶ୍ଚିତ, ଆପଣଙ୍କ କଥା। ସାର୍ ଧନ୍ୟବାଦ ଏକୋ ସାର୍, ଭଳିଆ ଧନ୍ୟବାଦ। ଆସୁଛି ସାଉଣ୍ଡ ଟା, କୋଉ ବନ୍ଧୁ ମାଇକ୍ ଅନ୍ କରୁଛନ୍ତି କି ମୁଁ ଜାଣିପାରୁନାହିଁ। ଆପଣଙ୍କ ଆୱାଜ ଟିକେ ଲାଉଡଲି ହେଲେ ଭଲ ହବ, ଆପଣଙ୍କ ଆୱାଜ ଟିକେ ଧୀରେ ଆସୁଛି, ଟିକେ ଦେଖନ୍ତୁ। ଆଜ୍ଞା ଠିକ ଅଛି। ମୁଁ ବର୍ତ୍ତମାନ ଡାକିବି ଆମର ସଞ୍ଜୟ ଗିରି ସାର୍ଙ୍କୁ। ସାର୍ ଆପଣ ମାଇକ୍ ଅନମ୍ୟୁଟ କରିକି ଆମ ମଞ୍ଚକୁ ଆସନ୍ତୁ, ଆମ ମଞ୍ଚରେ ଆପଣଙ୍କୁ ସ୍ଵାଗତ ସାର୍। ୱେଲକମ୍ ସଞ୍ଜୟ ଗିରି ସାର୍। ମୋ କଥା ସାର୍ ଆସୁଛି? ରାଜେନ୍ଦ୍ର ସାହୁ ସାର୍, କହିବା ପାଇଁ ଗଲେ ଦେଖନ୍ତୁ, ସଞ୍ଜୟ ଗିରି ସାର୍ ଆକ୍ଚୁଆଲି ସେ ପୁରୁଣା ହେଇସାରିଲେଣି, ସେ ତାଙ୍କର ପରିଚୟ ଥରେ ଦେଇ ସାରିଥିଲେ, ଏବଂ ନିଶ୍ଚିତ ଭାବରେ ସେ ମଞ୍ଚକୁ ଥରେ ମିଟିଂ କୁ ଆସିଥିଲେ ମଧ୍ୟ, ଠିକ ଅଛି। ତେଣୁ ଆଜ୍ଞା ସାର୍। ନିଶ୍ଚିତ ଭାବରେ ସେ କାମରେ ବ୍ୟସ୍ତ ଥିବେ। ମୋ ଭଳିଆ ବି ସେ ଜଣେ ବିଜନେସ ମ୍ୟାନ, ନିଶ୍ଚିତ ଭାବରେ ସେ ଦୋକାନରେ ରୁହନ୍ତି, ସେ କାମ କରୁଛନ୍ତି, ଠିକ ତେଣୁ ଅଛି ଆମେ ସାର୍। ମିଟିଂ କୁ ଆପଣ ଆଗକୁ ନବୁ। ଆପଣ ଟିକେ ହ୍ୟାଣ୍ଡେଲ କରନ୍ତୁ, ଯେମାନେ ନୂଆ ଆସିଛନ୍ତି ତାଙ୍କୁ ଟିକେ ଡାକିକି ତାଙ୍କର ପରିଚୟ ନିହାତି ନିଅନ୍ତୁ, ଆଉ ଥ୍ୟାଙ୍କ ତାଙ୍କୁ ବି ୟୁ। ଟିକେ ସୁଯୋଗ ଦବା ଦରକାର। ଥ୍ୟାଙ୍କ ୟୁ, ଧନ୍ୟବାଦ। ନିଶ୍ଚିତ ଭାବରେ ମୁଁ ତ କହିବି ଯାହାକି ଇଏ ଯୋଉ ମଞ୍ଚ କରାଯାଇଛି, ଏଠି କେହି ବି ଲାଜ କରିବେ ନାହିଁ, କାରଣ ଦେଖନ୍ତୁ ଆଗାମୀ ଦିନରେ ଆମକୁ ଫିଜିକାଲ ବି ପ୍ରୋଗ୍ରାମ କରିବା ପାଇଁ ପଡିବ। ଆଉ ଯେତେବେଳେ ଆପଣଙ୍କ ୱାଲେଟ କୁ ଇନକମ ଆସିଲା ପରେ, ଆପଣଙ୍କର ଅଭାବ କୁ ଦୂର କଲା ପରେ, ଯେତେବେଳେ ଆପଣ ଅନ୍ୟକୁ ହେଲ୍ପ କରିବେ, ନିଶ୍ଚିତ ଭାବରେ ସେତେବେଳେ ଆପଣଙ୍କ ସାମ୍ନାରେ ବହୁତ କିଛି କ୍ୱେଶ୍ଚନ ଲୋକ ପଚାରିବେ, ଆପଣଙ୍କୁ ଜାଣିବା ପାଇଁ ଚାହିଁବେ ଯେ ଆପଣ ଆଗକୁ ସାଧାରଣ ବ୍ୟକ୍ତି ଥିଲେ, ଆଜି ଏମିତି କଣ ପାଇଁ ଆପଣଙ୍କର ପରିବର୍ତ୍ତନ ଆସିଲା, ସେତେବେଳେ ଆପଣଙ୍କୁ ଆନ୍ସର ଦେବା ପାଇଁ ପଡିବ। ଆଉ ଆନ୍ସର ସେତେବେଳେ ଦେବେ କେମିତି, ଯଦି ଇଏ ମଞ୍ଚରେ ଆପଣ କିଛି କିଛି କହିବେ, ତ ଆପଣଙ୍କର ଏକ୍ସପିରିଏନ୍ସ ଆସିବ, ଆଉ ଆପଣଙ୍କ ମନ ଭିତରେ ଯୋଉ ଡର ଥିବ ସେ ଦୂର ହବ। ତ ଏଠି ନିଶ୍ଚିତ ଭାବରେ ମୁଁ ତ କହିବି, ଆପଣ ମାନେ ହ୍ୟାଣ୍ଡରାଇଜ ରଖିକି ଆସନ୍ତୁ, କହିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଓପି ଟିମ୍ ଭାରତ ମଞ୍ଚରେ ପାଖାପାଖି 60 ପ୍ୟାନାଲିଷ୍ଟ ରହୁଛନ୍ତି, ସେଠି କହିବା ପାଇଁ ଲାଜ ଲାଗୁଛି, ତ ଏଠି କମ ରହୁଛି, ପାଖାପାଖି 24, 25, 20 ଏଇ ପ୍ୟାନାଲିଷ୍ଟ ରହୁଛନ୍ତି। ଆଉ ଏଠି ତ କେହି ବାହାରିଆ ପ୍ୟାନାଲିଷ୍ଟ ନୁହନ୍ତି, ଆମ ପାଖାପାଖି ସମସ୍ତେ ପାଖାପାଖି ପ୍ୟାନାଲିଷ୍ଟ।
निश्चित भाव में सेठी साहस करिकी कहया पई चेष्टा करन। धन्यवाद। तो कहया पई मु एबे जाकी चाहूची जे आगामी दिन में निश्चित भाव में आमको सब बेले पॉजिटिव रहा पड़ो। आगामी फ्यूचर आमर नुहे आम पिला मानकर लाइफ भी परिवर्तन हबार अच्छी। आउ निश्चित भाव में मुझे कहबी आपण मानकर जो जीवन धारा जो चला पथ निश्चित भाव में से पूरा भल भाव में परिवर्तन होगा जाउची। किंतु एबे आपणकर जो एबे सिचुएशन रो निश्चित भाव में ये कथा मते सबुदिन मन पड़े मु करिया पई चेष्टा करे किंतु हेई पारे नाही। गोकुल सर कहूतिले जे सर गोटे काम कले हबो जे आमर एबेकार सिचुएशन आमे कोन कर्म करूचे तार गोटे वीडियो प्रूफ रखिया पई पड़िबो। समस्त को एटा कहूची जदि आपण पारुचंती तो आपनकर किछि कर्मर वीडियो प्रूफ आपण जो बिजनेस करूचंती कि दुकान करंतु कि आपण हाउस वाइफ अच्छंती माने घरे अच्छंती तो सबुर वीडियो गोटे प्रूफ रखिबे। निश्चित भाव में मु तो कहबे आगामी दिन रे सेटा आपनकर प्रूफ आकार लागिबो जेते बेले आपण फिजिकल जेते बेले यूजर मानकर ट्रेनिंग देबे आ सेते बेले ही निश्चित भाव में लागिबो। आ एबे भी मु कहूची जो बंधु माने यूजर करिया पई चाहुचंती कारण पूरा कंपनी पूरा पाखे आसी आपनकर इनकम दबार भी पाखे आसी एबे फ्री रे आपण निश्चित भाव में यूजर करि परिबे एवं यूजर करिवे माने ही ताको $10 गिफ्ट आकार मिलुची प्रथमे झटकारे। आ निश्चित भाव में $10 माने ही साधारण हिसाब रे हमर कहिया पई गले 800 टंका। तो आपण जो बंधु को आनिया पई चाहुचंती ए बिजनेस को कारण एठी बिना इन्वेस्टमेंट रे ही इठी इनकम करि परिबे। निहाती भाव में एठी जणे आसिकी मासकू निहाती 5000 कि 10000 जदि इनकम करि परिबो तार जो फालतू टाइम बर्बाद हबो नाही। एवं जो मोबाइल आनिचंती ता मोबाइल रो भलो यूज करि परिबे। कहया पई गले बहुत सारे घरे देखिबे 2-4टा लाखा एंड्रॉइड सेट मोबाइल किंतु मोबाइल रे कोन करूचंती संध्या बेले निश्चित भाव में के पिला गेम खेलुथिबो कोठी किए हाउस वाइफ सीरियल देखुथिबे कोठी जदि जहाँकि जड़े बिजनेस करवा लोक जदि से व्यस्त बहुल तांकर मोबाइल रे टाइम बितेई पारुना से कौन करेंगे फेसबुक आईडी टिके टाइम वेस्ट करेंगे। मु तो कहूँ आम ये बिजनेस रे आपण एमिति भाव में बुझेबे से लोकन को करिया पई बाध्य हेबे। कौन बुझेबे जे भाई देखंतु एमिति कंपनी को हमर जहाँकि भल कंपनी आसी जो कंपनी जहाँकि लोकंकर आर्थिक आजादी दूर करिवार बिना इन्वेस्टमेंट रे ए कली जुग रे जदि इन्वेस्टमेंट कथा कहउचंती ताले केही भी आपन को चाहिबे नाही। निहाती भाव में आपन कहबे आपन जानतु जदि आपन एठी कहि परिबे बिना इन्वेस्टमेंट रे आपन को भलो इन्फॉर्मेशन भलो बिजनेस गुटे देबी केवल आपनकर मोबाइल रे जो बेकार टाइम आपन फेसबुक इंस्टाग्राम कहतु कि गेम कहतु कि आपण यूट्यूब रे कहतु जो थिरे आपण आपनकर एमबी खर्च करूचंती आपनकर समय को बर्बाद करूचंती सेही समय जदि आपण जदि मासकू 5000 कि मासकू 2000 कि मासकू आपण 10000 भी इनकम करिया पई चाहुचंती तो आम पाखरे भलो इन्फॉर्मेशन भलो बिजनेस अछि जो बिजनेस मो बिजनेस आपण कहिबे जे मो बिजनेस जहाँकि आपण मोबाइल रे टिके सर्च देखिबे जे एजुकेटेड लोक तांकू कहिबे आपण मोबाइल रे टिके सर्च करंतु www.onpassive.com साइट को जानतु आ सेठी देखंतु कंपनी रो टोटल वेबसाइट टोटल प्रोडक्ट टोटल आपणकर जहाँकि साधारण लोकंकर केमिति जीवन धारा परिवर्तन हबो आ से व्यक्ति जदि वन चांस ता मोबाइल रे www.onpassive.com को सर्च करिवो आ निश्चित भाव में मु तो कहिबी से आपन को 100% कहबो थरे डाकी की कहबो मोर रजिस्ट्रेशन केमिति करा जिवो मते यूजर करांतु सेते बेले से कहबो जे फाउंडर आपण माने सतरे आपण फाउंडर हे सारचंती कारण बाहर मार्केट रे जेतिको प्रोडक्ट यूज करूचंती आपण माने सबु प्रोडक्ट रे प्रोडक्ट माने बुझिया पई कहले सॉफ्टवेयर बुझिया पई कहले व्हाट्सएप फेसबुक इंस्टाग्राम यूट्यूब आपण गूगल आपणकर क्रोम ये जेते सब ब्राउजर अच्छी मोबाइल रे निश्चित भाव में से सब प्रोडक्ट रे हमर फाउंडिंग मेंबर अच्छंती
ଯାହାକି ସେମାନେ ତାଙ୍କର ଲାଇଫ କୁ ଆଜି ମାନେ ଫ୍ୟାମିଲି ସହିତ ଯଦି ସେମାନେ କୋଉଠି ଆଜ୍ଞା କହିବା ପାଇଁ ଗଲେ ବୁଲାବୁଲି କରୁଛନ୍ତି ଦୁବାଇରେ ଗୋଆରେ ଭଲ ଭଲ ବିଚ୍ ରେ ସେମାନେ ବୁଲାବୁଲି କରୁଛନ୍ତି ପଇସା ଯୋଗଉଛେ ତାଙ୍କୁ ଆମେ କଣ କରୁଛେ ତାଙ୍କର ପିଲାମାନଙ୍କର ତାଙ୍କର ଲାଇଫ ର ଯାହାକି ଏନ୍ଜୟ କରିବା ପାଇଁ ଆମେ ତାଙ୍କୁ ଇନକମ ଦଉଛେ କେମିତି ଦଉଛେ ଆମ ମୂର୍ଖମୀ ହିସାବରେ ଆମେ ଜାଣିପାରୁନେ କିନ୍ତୁ ଆମେ ଯେତିକ ଡାଟା ଯେତିକ ସଫ୍ଟୱେୟାର କୁ ୟୁଜ କରୁଛେ ଯେତେ ସମୟ ୟୁଜ କରନ୍ତୁ तार बेनिफिट से जो फेसबुक रो जो अछंती फाउंडर तांको सर पाखरे संजय सर मो माइक टा ऑन करचंती अशोक सर आज्ञा आज्ञा संजय सर जदि आप कहया पई चाहुचंती निश्चित भाव आप रखि परिबे आपनकर बाणी ठीक अच्छे संजय सर जदि आप कहे ना तो आपंकर दयाकोरी माइक टाक अफ कर दिंतु निश्चित भाव में कहबी जहाँकि आम समस्ते कौन करुचे आमर मोबाइल रे बहुत सारे आप्स को रखीचे आउ आप्स को चलाइबा सकाशे आज बहुत सारी फाउंडिंग जो बाहर लाइफ को एंजॉय करुचंती आपण देखी ना आमर जो एठी जो दुबलागड़ी एवं बगदारे ब्रिज करा जायछि बीच रे बुलिया पई जो यूट्यूबर जो भाई माने जो माने वीडियो करंती से आसुचंती से एते समय केमती फ्री रे एंजॉय करुचंती तांको पाखु पैसा केमती आसुची केवल आमे तार वीडियो तार यूट्यूब एको सब्सक्राइब लाइक शेयर एवं समय बितौचे आ तार डाटा आमर पडुची आमर पैसा खर्च होची आ तार लाइफ परिवर्तन होची तो एटा गोटे साधारण कथा अनपेसिव रे आमे सब एबे फाउंडिंग बंधु आमर प्रोडक्ट को बाहर मार्केट रे जेते सब लोक आगामी दिन रे यूज करिया पई जाउची निश्चित भाव रे आपनकर टाइम फ्रीडम हबो आपनकर मनी फ्रीडम हबो आपनकर लाइफ रे सब किछि पूरा फ्रीडम हवा पई जाउची तेणु निश्चित मु तो कहबी आपण माने गर्व करंतु आपण माने भाग्यशाली जहा कि आपण माने अनपेसिव को आसीचंती आ न बुझे कि भी जो माने आसीचंती तांकु मु तो कहबी माने माने न बुझंतु किंतु अनपेसिव को आसी जाइचंती कारण आपनकर बापा मांकर आशीर्वाद कि बहुत सारी जहा कि लोकंकर आपनकर आशीर्वाद अछि तेणु आपनको से बिजनेस मिलिछि तो निश्चित भाव मु मो बाणी को एठी विराम दउछु मु डाकिया पई चाहूची हमर सार व्यस्त रहंती सब बेले एबे आसीचंती हमर सनातन हमर सॉरी अशोक सर संतोष नायक आसीचंती तो मु मंच को डाकिबी संतोष नायक सर आपण आसंतु आपनकर बाणी निश्चित भाव रे रखंतु जदि आपनक पाखरे जदि किछि इन्फॉर्मेशन अछि निश्चित भाव रे आपण 10 मिनिट रे आपण शेयरिंग करि परिबे हेलो अशोक सर आज्ञा आज्ञा हरे कृष्ण सर आज्ञा मु टिके खाली कहबे एठी गोटे कथा मु सर आपन को निवेदन रखबी कि तो सेटा को तो आमे समस्ते जानि सुनि कि चाहू ना हूं सेटा को कोन ना गोटे टाइम टाको आमे सब बेले जोगिबा कारण ओपीटी भारत मंच रो तो लिंक आसी आइछि ऑलरेडी मु ग्रुप रे शेयर कर दे सारजी 51 हे गेला 7टा माने 7टा 2 रे ही आमे एंडिंग करिवा सर एटा आपन को मोर अनुरोध थैंक यू धन्यवाद धन्यवाद निश्चित भाव में आम समस्ते जानिचे ये मंच रे आमर निजर वक्तव्य रहुची नेक्स्ट मंच रे निश्चित भाव सेठी आमर आमठू आहुरी भलो स्पॉन्सर माने अछंती तांकर नॉलेज रहुची तो सबु जगह आम सुनिबा एवं आम भितरे जो भूल भटका रही ताकू सुधारिबा धन्यवाद एबे आम मंच को जाके 8 मिनिट पई निश्चित भाव 10 मिनिट भी हेई पारे तो मु डाकिया पई चाहूची सर आपण बेसी समय नेबे नहीं यदि आपण समय अछि निश्चित समय दे परिबे संतोष नायक सर धन्यवाद सर धन्यवाद अनपेसी बालेश्वर मंचर समस्त होस्ट को होस्ट एवं अटेंडेंट तो सर गोटे अपडेट माने हला मु फास्ट तो मु आज एते खोलिली व्यस्तता भितर मु खोली पार नथली ओएस टा आउ थरे कलर को आउ थरे अपडेट मांगिला सर अपडेट कर साला परे सर एबे जो मीटिंग चलती सब दिन अलगा कलर देखा जाए आज सर गोटे
ବାଦାମୀ କଲର ଦେଖାଯାଉଛି ସାର୍, ସମସ୍ତଙ୍କୁ ଦେଖାଯାଉଛି ନା ମୋର ଦେଖାଯାଉଛି ଏଇଟା ଟିକେ ସାର୍ ମୁଁ କ୍ଲିୟର ହେଇପାରୁନି। ଆଉ ରେକର୍ଡିଂ ଗୋଟେ ଚିହ୍ନ ରହିକି ଗୋଟେ ସାଉଣ୍ଡ। ନିଶ୍ଚିତ ଭାବରେ ଏଗୁଡା ସବୁ ଯୋଉମାନେ ହୋଷ୍ଟ ଅଛନ୍ତି ତାଙ୍କ ଦ୍ଵାରା ହିଁ କରାଯାଉଛି। ତେଣୁ ଆପଣ ଯୋଉ ଦିନ ହୋଷ୍ଟ ରହିବେ ଆଜ୍ଞା ଆପଣ ରହିବେ। ହଉ ଠିକ ଅଛି, ତାହେଲେ କଲର ପାଇଁ କିଛି ୱରିଡ୍ ନାହିଁ। ଗୋଟେ ଅପଡେଟ ଭିଡିଓ ମାଧ୍ୟମରେ ଆଗରୁ ମୁଁ ତ ଯୋଡି ନଥିଲି କି ଏବେ ଯଦି କହିଥିବେ ମୁଁ ଜାଣିନି, ତଥାପି ଗୋଟେ ଭିଡିଓ ଅପଡେଟ ଟା ମୁଁ ଦବାକୁ ଚାହୁଁଛି। ବହୁତ ଅଳ୍ପ ସମୟ ନେବି, ବେଶୀ ସମୟ ନେବିନି, କାହିଁକି ନା ଟାଇମ ସମସ୍ତଙ୍କର ଜରୁରୀ, ଆହୁରି ଭାରତ ମଞ୍ଚ ଅଛି। ତ ସେଇ ଏସ୍ ସାର୍ ଙ୍କର ଭିଡିଓର ଅପଡେଟ କହୁଛି, ଯେଟା କି ଆମର ଯେଟା କି ଏସ୍ ସାର୍ ଙ୍କର ସ୍ୱପ୍ନ ଥିଲା 2019 ମସିହା ଯେତେବେଳେ ଏଫିଲେଟେଡ ଆରମ୍ଭ କରିଥିଲେ, ପ୍ରଥମେ ଆମେ ସବୁ ଯୋଡିଥିଲେ, ସେତେବେଳେ ସେ ରେଭିନ୍ୟୁ ଜେନେରେଟ କରିବା ପାଇଁ ଯେତେବେଳେ ଯାଇଥିଲେ, ସେତେବେଳେ ତାଙ୍କର ବି ଫ୍ରେଣ୍ଡ ମାନେ ସବୁବେଳେ କହୁଥିଲେ ଯେ ସବୁବେଳେ ରେଭିନ୍ୟୁ ଟା ଡିକ୍ରିଜ ଆଉ ଉପରକୁ ଉଠେ ତଳକୁ ଖସେ। ରେଭିନ୍ୟୁ ର କୌଣସି କନଷ୍ଟାଣ୍ଟ ମାନେ ଯେଟା ପଇସା ଯେକୌଣସି ସେକ୍ଟରରେ ଯଦି ଆମେ ପଇସା ଲଗେଇବା, କେତେବେଳେ ରିଅଲ ଏଷ୍ଟେଟ ହଉ ଯାହା ବି ହଉ ତାକୁ ଇଏ କରିବ। କିନ୍ତୁ ଜଣେ ଲୋକ କମାଣି କରିବାର ଯଦି ଅଛି, ତାହେଲେ ଯଦି ତୁମେ ଏମିତି ଗୋଟେ ପ୍ଲାଟଫର୍ମ ତିଆରି କରୁଛ, ତାହେଲେ ସମସ୍ତେ ସେଥିରେ ଭାଗ ନେଲା ପରେ ଯଦି ଡିକ୍ରିଜ ହେଇଯିବ, ତାହେଲେ ଆମେ ବର୍ବାଦ ହେଇଯିବା। କିନ୍ତୁ ସାର୍ ସେଥିରେ ଅଟଳ ଥିଲେ ଏଇଥିପାଇଁ ନା ସେ କହୁଥିଲେ ଯେ ବାହାର ଦୁନିଆରେ 4-5ଟା ଲୋକ ଯେମିତିକି ଯେଉଁମାନେ ଅଛନ୍ତି ଆମ ମାନଙ୍କୁ ଦଉଛନ୍ତି, ଯେ କି ମୋଟିଭେସନାଲ ସ୍ପିକର, ଭ୍ୟାଲ୍ୟୁ ପ୍ରୋଭାଇଡ ତାକୁ କୁହାଯାଏ, ଆଉ ସ୍କିଲ ଡେଭଲପମେଣ୍ଟ ଶିଖଉଛନ୍ତି, ବା ଆଇଟି ପ୍ରପର୍ଟି ତାଙ୍କ ପାଖରେ ଅଛି, ଆଇଟି ସେକ୍ଟରରେ ସେମାନେ କିଛି ଗୋଟେ ଡିଜାଇନ ବନାଉଛନ୍ତି। ତାକୁ ହିଁ ବେସ୍ କରିକି ସାର୍ ଆମର ରେଭିନ୍ୟୁ ଜେନେରେଟ ବିଷୟରେ କଲେ, ଯେଟା କି ବହୁତ ସାରା ପ୍ରଡକ୍ଟ ଆସିସାରିଛି, ଆହୁରି ବହୁତ ସାରା ପ୍ରଡକ୍ଟ ଆସିବାକୁ ଯାଉଛି। ଯେମିତିକି ଡାଟା ସେଣ୍ଟର, ରିଅଲ ଇଷ୍ଟେଟରେ ମନି କେମିତି ଜେନେରେଟ ହବ, ଏବଂ ମନି ଏଇ ଯୋଉ ଟଙ୍କା ଗୁଡିକ ଆମେ ସମସ୍ତେ କମାଉଛେ, କିନ୍ତୁ ଆମ ପାଖରେ ରହୁନାହିଁ। କାହିଁକି ନା ଆମର କମାଣିଟା ସୀମିତ ହଉଛି, ଖର୍ଚ୍ଚଟା ଅଧିକ ହଉଛି। କିନ୍ତୁ ଯୋଉମାନେ କମାଣି କରିବାକୁ ଚାହୁଁଛନ୍ତି, ଅଧିକରୁ ଅଧିକ ଧନୀ ହଉଛନ୍ତି, କାହିଁକିନା ତାଙ୍କ ପାଖରେ ମୂଳ ପୁଞ୍ଜି ଅଛି, ସେମାନେ ଗୋଟେ ପରେ ଗୋଟେ ଲଗେଇଛନ୍ତି। ସେଥିପାଇଁ କମ୍ପାନୀ ଆମକୁ କଣ କରିଛନ୍ତି ନା, ଅଲରେଡି ଗଡ୍ ଆମକୁ ଗିଫ୍ଟ ଦେଇଛନ୍ତି OnePassy ମାଧ୍ୟମରେ, ଯେଟା କି ଅଲରେଡି ଆମ ପାଖରେ $97 ପୁଞ୍ଜି ଗୋଟେ ଦେଇ ଦେଇଛନ୍ତି। ହୁଏତ ଆମେ ସେଟା ଭରିଥିଲୁ, କିନ୍ତୁ ମାନେ ଷ୍ଟାର୍ଟିଂ ମନି ଜେନେରେଟର ମେସିନ $97 ସମସ୍ତେ କମ୍ପଲସରି ତାଙ୍କର ଜେନେରେଟ ହବ, ସେଟା ଗୋଟେ। ଏବଂ ସମସ୍ତେ ଏକ୍ସାଇଟେଡ ଯେ ଆ ପରେ ବି ବହୁତ ସାରା ଆସୁଛି, ଯେମିତିକି ଓ ମିଡିଆ, ଆପଣଙ୍କର AI ୟୁନିଟ, ଯେଟା କି AI ୟୁନିଟ ହେଲା যেটা কি নেক্সট জেনারেশন ପାଇଁ 2024-25 ରେ ସେଗୁଡା ସାର୍ ଆସିଛି। କାହିଁକିନା ଫାଷ୍ଟ ଇଣ୍ଟରନେଟ ହେଇଯାଉଛି, ଯେମିତି ଆମେରିକା ଏକାରେ ଏବେ ଆମର ଏଠି 5G ଲଞ୍ଚ ହେଲାକୁ ସେଠି ଅଲରେଡି 6, 8G, 10G ହେଲାଣି। ମାନେ ଯୋଉ ଗୋଟେ ଫିଲ୍ମକୁ ଡାଉନଲୋଡ କରିବା ପାଇଁ କେତେଟା ସେକେଣ୍ଡ ଲାଗୁଛି ତାଙ୍କୁ। ତ ସେଗୁଡା ସବୁ କଣ ହଉଛି ନା, ଧୀରେ ଧୀରେ ସବୁ ଇଣ୍ଟିଗ୍ରେସନ ମୋଡରେ କରାଯାଉଛି। ଇଣ୍ଟିଗ୍ରେସନ ଟା ହଉଛି যেটা କି ସବୁବେଳେ ଆମେ ମାନବ ସମ୍ବଳକୁ ବ୍ୟବହାର କରୁଛୁ। ମାନବ ସମ୍ବଳ କହିବାକୁ ଗଲେ ଆମେ ମଣିଷ ଦ୍ଵାରା, ତାପରେ ଧୀରେ ଧୀରେ ଆମେ ମେସିନ ଦ୍ଵାରା ବ୍ୟବହାର କରୁଛୁ। ତାପରେ ଏବେ କଣ ହେଲାଣି ନା ରୋବୋଟିକ ସିଷ୍ଟମ ହେଲାଣି, যেটা କି ମେସିନ ୱିଥ ରୋବଟ। ରୋବଟ ଗୁଡା ସବୁ କିଛି କରିବେ, ରୋବଟ ଜର୍ଣ୍ଣାଲିଜିମ ହେବେ, ନ୍ୟୁଜ ପଢିବେ, ରୋବଟ ଇଏ କରିବେ, ଆମର ଏଙ୍କରିଂ କରିବେ। ତ ଏଇ ସବୁ ସେକ୍ଟର କରିବା ପାଇଁ ହେଲେ ଯୋଉ ଡାଟା ବା ସେଣ୍ଟର ବା ଯାହା ଦରକାର ବିଜନେସ ର ନିଡ, ସେଇଗୁଡାକ ୟେସ୍ ସାର୍ ଗୋଟେ ପରେ ଗୋଟେ ବନାଉଛନ୍ତି, ଯାହାର କି ମାର୍କେଟରେ ଚାହିଦା ବହୁତ କିଛି, যেটা କି ଗଭର୍ଣ୍ଣମେଣ୍ଟ ଖାଲି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ନୁହେଁ, ୱାର୍ଲଡ ର AI যেটা କୁହାଯାଉଛି, ଅଲ ଇଣ୍ଡିଆ ବାହାରେ ଇଣ୍ଟରନ୍ୟାସନାଲ ରେ ତାର ବହୁତ ସାରା କମ୍ପାନୀ ଆମ ସହିତ ଯୋଡିବାକୁ ଚାହୁଁଛନ୍ତି। ଯେରକମ ଆମର ଟି ହବ୍ ଟା ବନା ହେଲା ପରେ, ଟି ହବ୍ ରେ ବହୁତ ପ୍ରକାର ଫ୍ୟାସିଲିଟିଜ ଅଛି, ସେଠି ବହୁତ ପ୍ରକାର ଲୋକ ଆସିକି ସେଟାକୁ ବ୍ୟବହାର କଲା ମାନେ ତା ମାଧ୍ୟମରେ ଆମକୁ ମଧ୍ୟ ଜେନେରେଟ ହବ। ତ ଆମେ ଗୋଟେ ଏତେ ବଡ ଭାଗ୍ୟବାନ ହେଇଯାଇଛୁ ଯେ ମାନେ କିଛି ନ କରିକି ଖାଲି ଜଷ୍ଟ କିଛି କିଛି ଅପଡେଟ, ମାନେ ଅପଡେଟ ବି ଆମର ତିଆରି କରିକି ଦେଇ ଦିଆହଉଛି, ଆମେ ତାକୁ ଶିଖିବା ପାଇଁ। ଶିକ୍ଷା ବି ହଉଛି ଜେନେରେଟର ମେସିନ, যেটা କି ମନି ତିଆରି କରିବାର ମେସିନ $97, যেটা କି ଟଙ୍କାରେ କନଭର୍ଟ କଲେ ଯାହା ଭ୍ୟାଲୁ ଅଛି ଡଲାରର, ସେଟା ଆମ ପାଖରେ ବର୍ତ୍ତମାନ ମୂଳ, যেটা କୁହନ୍ତିନି କି ଫିକ୍ସ ଡିପୋଜିଟ ଅଲରେଡି କରିଦେଇଛନ୍ତି। ଏବଂ ଆପରେ ଯେତେ ସାରା ହବ 2024-25 ଏଇ ତ ଶୁରୁଆତ ହେଲା, 24-25 ରେ ଯେଉଁ ହବ ତାର କିଛି କଳନା କରିହବ ନାହିଁ। যেটা କି ସବୁ କିଛି ଜିନିଷ ପୁରାପୁରି ଏତେ ଫାଷ୍ଟ ଚାଲିବ ଯେ ମେନ୍ ପାୱାର ୟୁଜ କମ ହବ। ଇଣ୍ଟରନେଟ, যেটা କି ଆପଣ ଜଷ୍ଟ କିଛି ସମୟ ଆଗରୁ ଯୋଡିଆ ବେଳେ ଶୁଣୁଥିଲି, যেটা କି ଇଣ୍ଟରନେଟ ର ବ୍ୟବହାର ଏତେ ମାତ୍ରାରେ ହବ, ଯୋଉଟା କି ଆମେ ଗୋଟେ ଏତେ ବଡ ଭାଗ୍ୟବାନ, ଆମେ ଯେତେ ଜଣ ବି ବନ୍ଧୁ, ଆମେ 14 ଲକ୍ଷ ସମଥିଙ୍ଗ ଯୋଉ ଅଛନ୍ତି, ଆମେ
ଆମେ ଏତେ ବଡ କମ୍ପାନୀ, ଏତେ ବଡ ମଞ୍ଚ, ଏତେ ବଡ ପ୍ଲାଟଫର୍ମ ରେ ଆମେ ଗୋଟେ ଟିକେ ଧୂଳି କଣା ବି ହେଇପାରୁଛେ, ସେଇଟା ଆମ ପାଇଁ ଏତେ ବଡ ଗର୍ବର କଥା। ଆଉ ବହୁତ କିଛି ହବାକୁ ଯାଉଛି, ଆଉ ବହୁତ କିଛି ଆମେ ଯେତେବେଳେ ୱେବ୍ ଖୋଲି ଦଉଛେ ବା ଖୋଲିଲା ବେଳକୁ ଧୀରେ ଧୀରେ ଆପକମିଂ କଣ ଆସୁଛି ସବୁ, ଯେମିତି ଓ କ୍ରିଏଟ, ଓ ଡୋମେନ୍, ବହୁତ ସାରା ଆସୁଛି, ଆହୁରି ଆଗକୁ ଆସୁଛି। ଆଉ ସବୁଠୁ ବଡ କଥା ହେଲା ବହୁତ ସାରା କମ୍ପାନୀ କରନ୍ତି କିନ୍ତୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ଆପ୍ରୁଭ ଦିଏ ନାହିଁ। କିନ୍ତୁ ଆମର ଏସ୍ ସାର୍ଙ୍କର ଏତେ ରୁଲ ଆଣ୍ଡ ରେଗୁଲେସନ, ଏତେ ସଫା ସୁତୁରା କାମ, যেটা କୁହାଯାଏ ଡାଇରେକ୍ଟ ସଫା, ନିଟ୍ ଆଣ୍ଡ କ୍ଲିନ୍, যেটা କି କୌଣସି କୋଉଠାରେ ବି ଅଟକିବ ନାହିଁ। ସେ ସେଇ ଲେବୁଲରେ କାମ କରି ଯାଉଛନ୍ତି, ଯାହାକି ଆମ ସମସ୍ତଙ୍କ ପାଇଁ ଗୋଟେ ବରଦାନ ଏବଂ ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ ଏଇଥିପାଇଁ ଯେ ଯୋଉ ଲୋକମାନେ ଆମକୁ ତାତ୍ସଲ୍ୟ କରୁଥିଲେ, ମୁଁ ବି ନିଜେ ଏଇ କମ୍ପାନୀରେ ବହୁତ ଦିନରୁ ଗୋଟେ ଇଏ ହେଇକି ଥିଲି, ଯାହାକି କହନ୍ତି ନା ସୁପ୍ତ ବେଙ୍ଗ। ସେ ସୁପ୍ତ ବେଙ୍ଗ ଖରା ହେନେ, ଶୀତ ଦିନିଆ ଯେ ମାଟି ଭିତରେ ତାର ଖାଇବନି, ବେଙ୍ଗର ନୀତି ସେଇଆ। ସେ ତାର ମାଟି ଭିତରେ ସେଇଠି ଅମ୍ଳଜାନ ଫମ୍ଳଜାନ ନେଇକି ତାର ଧୀକି ଶୋଇକି ସେ କଟେଇ ଦବ ଶୀତଟା, ତାପରେ ଖରା ହେଲେ ତାର ବାହାରିଲା। ସେମିତି ଏ ମଞ୍ଚରେ ବହୁତ ନେଗେଟିଭ ଲୋକ ଅଛନ୍ତି। ଆମେ ଯୋଉ ଆଇଡି କରିଥିବା ଲୋକ ବି ଏବେ ତାଙ୍କର ଜାଗିବାର ସମୟ ଆସିଯାଇଛି। ଆଉ ନ ଜାଗିଲେ ବି ଏ ସାର୍ ଏମିତି କରିଛନ୍ତି, ସେ ପଇସା ପାଇବେ। ସେଇଟା ଗୋଟେ ଏମିତି କଥା, ଆଉ ସେ ଜାଗିବା ପାଇଁ ବାଧ୍ୟ ହେଇ ପଡିବେ। ଆଉ ସେ ଏମିତି ଜାଗିବେ, ଜାଗିଥିବା ଲୋକଠୁ ଆହୁରି ବେଶୀ ଚେଇଁ ଉଠିବେ, ଆଉ ଚିତ୍କାର କରି କହିବେ ଯେ ମୁଁ ଭାଗ୍ୟବାନ ଯେ ମୁଁ ଅନୁପସ୍ଥିତିରେ ଅଛି। ଯାହା ବି ହଉ, ଟାଇମ ଅଳ୍ପ ସମୟ ଅଛି, ଏତିକିରେ ମୁଁ ବାଣୀ ରଖୁଛି। ଧନ୍ୟବାଦ ହୋଷ୍ଟ, କୋ-ହୋଷ୍ଟ ଏବଂ ସମସ୍ତଙ୍କୁ ବାଣୀକୁ ବିରାମ ଦଉଛି। ଧନ୍ୟବାଦ ବହୁତ ବଢିଆ ଭାବରେ, ଯାହାକି ଆପଣ ଗୋଟେ ଉଦାହରଣ ଦେଲେ ଯେ ନିଶ୍ଚିତ ଭାବରେ ନେଗେଟିଭ ଲୋକ ବି ଏଠି ଇନକମ ପାଇବେ, ନିଶ୍ଚିତ ଭାବରେ ଘରେ ଉଠିପାରିବେ। ଠିକ ଅଛି, ଧନ୍ୟବାଦ। ତ ବହୁତ ବଢିଆ ଭାବରେ ଆମର ଆଜିକାର ମଞ୍ଚ କହିବା ପାଇଁ ଗଲେ ରବୀନ୍ଦ୍ର ଗୁଚ୍ଛା ସାରଙ୍କର ଟାର୍ଗେଟ 26 ଥିଲା, ଆଜି 37 କରିଦେଇଛନ୍ତି ଆମର ରାଜେନ୍ଦ୍ର ସାହୁ ସାର୍। ଧନ୍ୟବାଦ ତାଙ୍କୁ ଦେବି। ହ୍ୟାଲୋ ଅଶୋକ ସାର୍, ଆଜ୍ଞା ଆଜ୍ଞା ରବୀନ୍ଦ୍ର ବାବୁ ଏବଂ ଆମର ରାଜେନ୍ଦ୍ର ବାବୁ ଦି ଜଣଙ୍କର ସଂଘର୍ଷ ଚାଲିଲା 26-27, କିନ୍ତୁ ଆଜ୍ଞା ଆଜ୍ଞା ଟାର୍ଗେଟ ପୂରଣ କରିଦେଲେ। ଆଉ ରାଜେନ୍ଦ୍ର ବାବୁ ଟାର୍ଗେଟ ପାରି ଦେଇଛନ୍ତି। ଆଜ୍ଞା ଧନ୍ୟବାଦ। ନିଶ୍ଚିତ ଭାବରେ ମୁଁ ତ କହିବି ପାର୍ଟିସିପେଣ୍ଟ ବଢିବାରେ ଲାଗିବ, କାରଣ ଇଏ ସମୟ ଆସି ଯାଇଛି ଉଠିବାର। ଯୋଉ ଆମର ସନ୍ତୋଷ ସାର୍ କହିଲେ ନାଇଁ, ଶୁଖିବା ବେଙ୍ଗ ଯୋଉ ଉଠିବାର ଏତେ ପ୍ରୟାସ କରୁଛି, ତେଣୁ ନିଶ୍ଚିତ ଭାବରେ ପାର୍ଟିସିପେଣ୍ଟ ବଢିବ। ନିଶ୍ଚିତ ଭାବରେ ଆମ ଏ ମଞ୍ଚ ସବୁ ସମସ୍ତଙ୍କ ପାଇଁ ଖୋଲା ରହିବ। ତ କାଲିକାର ବାର ସମସ୍ତଙ୍କୁ ମନେ ଅଛି, କାଲିକାର ବାର ହେଲା ଶନିବାର। ନିଶ୍ଚିତ ଭାବରେ ମୁଁ କାଲିକାର ଲିଙ୍କ ବାବଦରେ ପରମିଶନ ଦଉଛି ହରେକୃଷ୍ଣ ଦାଡା ସାର୍ଙ୍କୁ। ତ ହରେକୃଷ୍ଣ ଦାଡା ସାର୍, କାଲିର ଲିଙ୍କ ଆପଣ କରିବେ, କାରଣ କାଲି ବାଂଲା ସେସନ ରହିବ। ଆଉ ନିଶ୍ଚିତ ଭାବରେ ବାଂଲା ସେସନରେ ସମସ୍ତେ ଯୋଡିବା ପାଇଁ ଚେଷ୍ଟା କରିବେ। ଯିଏ ବି କହି ନ ପାରିବେ ବି, ମୁଁ ତ କହୁଛି ଯୋଡନ୍ତୁ ଆଉ ମଜା ନିଅନ୍ତୁ, କାରଣ ଏଠି ଶିଖିବାର ମଞ୍ଚ। ଆମେ ସମସ୍ତେ ଶିଖିବାର ପ୍ରୟାସ ରଖିଛେ। କହି ନ ପାରିଲେ ସୁନ୍ଦର ଲାଗେ ଶୁଣିବା ପାଇଁ, ନିଶ୍ଚିତ ଭାବରେ ମିଷ୍ଟି କଥା। ତେଣୁ ଆପଣ ହରେକୃଷ୍ଣ ସାର୍ଙ୍କୁ ଅନୁମତି ରହିଲା। ହ୍ୟାଲୋ ଅଶୋକ ସାର୍, ଆଜ୍ଞା କଣ କରିବି, ପରିସ୍ଥିତି ବାଧ୍ୟ କରୁଛି। ପୁଣି କାଲି ମୋର ପ୍ରୋଗ୍ରାମ ଅଛି, ଆଉ ମୁଁ ସେଥିପାଇଁ ସରି ଆପଣଙ୍କୁ। ଆପଣ କାଲିକା ପାଇଁ ଅନ୍ୟର ଗୋଟେ କିଛି ସୁବ୍ୟବସ୍ଥା ନିଅନ୍ତୁ ସାର୍। ଥ୍ୟାଙ୍କ ୟୁ। ଠିକ ଅଛି, ତାହେଲେ ନିଶ୍ଚିତ ଭାବରେ ମୁଁ ତ କାଲିର ଲିଙ୍କ ସୁମିତା ପରିଡ଼ା ମ୍ୟାଡାମକୁ ସौंପୁଛି। ଯଦି ମ୍ୟାଡାମ ନିଶ୍ଚିତ ଭାବରେ ଫ୍ରି ରହିବେ, କାଲିକାର ଲିଙ୍କ ଆପଣଙ୍କ ଦ୍ଵାରା କରାଯିବ। ଆଜ୍ଞା ସାର୍, ଥ୍ୟାଙ୍କ ୟୁ ଧନ୍ୟବାଦ। ଏବେ ରାଜେନ୍ଦ୍ର ସାହୁ ସାର୍ଙ୍କୁ ନିବେଦନ କରିବି ଆମ ମିଟିଂ କୁ ଏଣ୍ଡ ଆଡକୁ ନିଅନ୍ତୁ। ଆଉ ନିଶ୍ଚିତ ଭାବରେ ଆମେ ସମସ୍ତେ ପୁରା ପ୍ରାଉଡଫୁଲ, ଗର୍ବ ମେହସୁସ କରିବା ଯେ ଆମକୁ ଆମ କମ୍ପାନୀ, ନିଜ କମ୍ପାନୀରେ ଆମକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ସବୁ କିଛି ଆମକୁ ପୁରା ହାତ ମୁଠାରେ ରହିବା ପାଇଁ ଆସୁଛି। ତେଣୁ ଆମେ ସମସ୍ତେ ମାଇକ ଅନ୍ କରିକି ରାଜେନ୍ଦ୍ର ସାର୍ ଯୋଉ କଥା କହିବେ ସେଇ କଥାରେ ଏକମତରେ କହିବା। ଧନ୍ୟବାଦ ଅଶୋକ ସାର୍। ତ ଆଜି କିନ୍ତୁ ବହୁତ ଖୁସିର କଥା, ଆମର ପାର୍ଟିସିପେଣ୍ଟ ବଢୁଛନ୍ତି। ଆଉ ଏମିତି ଆଉ ହ୍ୟାଲୋ ଯୋଉମାନେ ବି ସାର୍, ଅଛନ୍ତି। ରାଜେନ୍ଦ୍ର ସାର୍ ଟିକେ, ଆଜ୍ଞା ରାଜେନ୍ଦ୍ର ସାର୍, ସାର୍ ତ ହ୍ୟାଣ୍ଡ ରାଇଜ କରିଛନ୍ତି, କଣ କହିବେ ବୋଧେ, ଡାକନ୍ତୁ ଟିକେ। କହିବେ ହଁ, ହ୍ୟାଣ୍ଡ ରାଇଜ ସନ୍ତୋଷ କରିଛନ୍ତି। ନାୟକ ସାର୍ ଆପଣ ହ୍ୟାଣ୍ଡ ରାଇଜ କରିଛନ୍ତି। ଆପଣ କଣ କହିବାର କଥା ଟିକେ ୱେଲକମ୍, ସନ୍ତୋଷ ନାୟକ ସାର୍।
ସାର୍ ମୁଁ ଅପସନ୍ ଗୁଡ଼ିକ ଇଏ କରୁଥିଲି ସାର୍ ବାଜି ଯାଇଛି ମୁଁ ସାର୍ ସମୟ ସରିଲାଣି ଆଉ ସାର୍ କଣ୍ଟିନ୍ୟୁ କରିକି ହୋଷ୍ଟ ମାନେ ଏଣ୍ଡ କରନ୍ତୁ ମୁଁ ସାର୍ ହାତ ବାଜିଗଲା ସାର୍ ଠିକ ଅଛି ଆଜ୍ଞା ତ ମୁଁ ସମୟ ତ ହେଲାଣି ଆମେ ଭାରତ ମଞ୍ଚକୁ ଯିବା ତ ସେଥିପାଇଁ ଆମ ମଞ୍ଚକୁ କ୍ଲୋଜ ଆଡକୁ ନବା ତ ସମସ୍ତଙ୍କୁ ଅନପ୍ରସିଭ ବାଲେଶ୍ୱର ମଞ୍ଚରେ ଆଜିକା ପାଇଁ ଏଇଠି ତ ସମସ୍ତେ ଆମେ କହିବା ଏକା ସାଙ୍ଗରେ ତ ଆମେ ଗର୍ବରେ ସହ କହୁଛୁ ଆମେ ଅନପ୍ରସିଭ କରୁଛୁ ଆମେ ଜୟ ଗର୍ବର ଜଗନ୍ନାଥ। ସହ କହୁଛୁ ଅନୁପ୍ରସ୍ଥ କରୁଛୁ ଜୟ ଜଗନ୍ନାଥ। Yes, we need to ଜୟ ଜଗନ୍ନାଥ।